ଖବର ମଞ୍ଜରୀକୁ ସ୍ୱାଗତ କରୁଛି ମୁଁ ସଂଶୟ। ଆଜିର ମୁଖ୍ୟ ଖବରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କଲେ, ହକି ଇଣ୍ଡିଆ ଲାଗି ପୁଣି 10 ବର୍ଷ ଲାଗି ପ୍ରାୟୋଜକ ହେବ ଓଡ଼ିଶା ସରକାର। ମହିଳାମାନେ ନିର୍ଯାତନାର ଶିକାର ହେବା ସଂଗଠନ ଚାହେଁନି ବୋଲି ଘୋଷଣା କଲା ତାଲିବାନ। ଆଫଗାନିସ୍ତାନକୁ ଅକ୍ତିଆର କଲା ତାଲିବାନ। ତାଲିବାନକୁ ନିଜ ପ୍ଲାଟଫର୍ମରୁ ବ୍ୟାନ୍ କଲା ଫେସବୁକ୍। ଆଫଗାନିସ୍ତାନର ତାଲିବାନ ରାଜ ନେଇ ମୁହଁ ଖୋଲିଲେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ଏପରି ସ୍ଥିତି ପାଇଁ ଅଶରଫ ଘନିଙ୍କୁ କଲେ ଦାୟୀ। ତାଲିବାନର ପ୍ରଥମ ସାମ୍ବାଦିକ ସମ୍ମିଳନୀ। ମହିଳାମାନଙ୍କୁ ଶିକ୍ଷା ଓ କାମ କରିବାକୁ ସୁଯୋଗ ଦିଆଯିବ। ଆଫଗାନିସ୍ତାନ ମାଟିକୁ ଅନ୍ୟ ଦେଶ ବିରୁଦ୍ଧରେ ବ୍ୟବହାର କରିବାକୁ ଦିଆଯିବ ନାହିଁ। 2021 ପୁରୁଷ ଟି-20 ବିଶ୍ୱକପ୍ କାର୍ଯ୍ୟସୂଚୀ ଘୋଷଣା କଲା ଆଇସିସି। ଅକ୍ଟୋବର 24ରେ ଭାରତ ବନାମ ପାକିସ୍ତାନ। ଯୁକ୍ତ 3 ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ। ଅଗଷ୍ଟ 20ରୁ ସେପ୍ଟେମ୍ବର 4 ଯାଏ ଅନଲାଇନ୍ ଆବେଦନ। ଆଫଗାନିସ୍ତାନ ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ଗୃହ, ରକ୍ଷା, ଅର୍ଥମନ୍ତ୍ରୀଙ୍କ ସହ ଏନ୍ଏସ୍ଏ ସାମିଲ। ଆଫଗାନିସ୍ତାନକୁ ତାଲିବାନ ଦାଖଲ ପରେ ଜେଲରୁ ମୁକ୍ତ ହେଲେ ଅନେକ ତାଲିବାନୀ ଆତଙ୍କବାଦୀ। ସେପଟେ ତାଲିବାନୀଙ୍କ ଖୁସି ମନାଉଥିବା ଫଟୋ, ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ଦ୍ଦେଶ, ସମସ୍ତ ଭାରତୀୟଙ୍କୁ ଆଫଗାନିସ୍ତାନରୁ ସୁରକ୍ଷିତ ଅଣାଯାଉ। ହିନ୍ଦୁ, ଶିଖଙ୍କୁ ଦିଆଯିବ ଶରଣ। 53% ଲୋକଙ୍କ ପାଖରେ ପହଞ୍ଚିଛି ଆର୍ଥିକ ସେବା। ପ୍ରତିବର୍ଷ ଜୁଲାଇରେ ପ୍ରକାଶ ପାଇବ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ସୂଚୀ। ରାଜ୍ୟରେ କମ୍ ବର୍ଷା ଯୋଗୁଁ ସମ୍ଭାବ୍ୟ ଫସଲ କ୍ଷତିର ମୁକାବିଲା ନିମନ୍ତେ ଯୁଗ୍ମ ମନ୍ତ୍ରିସ୍ତରୀୟ ବୈଠକ। ଆରପାରିରେ ସୁଡୋକର ଗଡ଼ଫାଦର, ପ୍ରଥମେ ବ୍ୟବହାର କରିଥିଲେ ପୁଜଲି ଭଳି ମାଇଣ୍ଡ ଗେମ୍। ଏବଂ ଏଥିସହିତ ଆଜିର ଖବର ମଞ୍ଜରୀକି ଶେଷ କରୁଛି ମୁଁ ସଂଶୟ। ନମସ୍କାର।